ବିବାହ କରିଛନ୍ତି ବଲିଉଡ ସୁପରଷ୍ଟାର। ପରିବାର ଭିତରେ ହେଲା ଆୟୋଜନ। 2 ବର୍ଷ ହେଲା ଥିଲେ ପ୍ରେମ ଡେଟିଂରେ। ତୃତୀୟ ବିବାହ କରିଛନ୍ତି ବଲିଉଡ ସୁପରଷ୍ଟାର ଆମିର ଖାନ। 61 ବର୍ଷ ବୟସରେ ଆମିର ନିଜ ପ୍ରେମିକା ଗୌରୀ ସପ୍ରାଙ୍କୁ ନିଜ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। 2 ବର୍ଷ ହେଲା ଆମିର ଓ ଗୌରୀ ପରସ୍ପରକୁ ଡେଟିଂ କରୁଥିଲେ। ଗତ ବର୍ଷ ନିଜର 60ତମ ଜନ୍ମଦିନରେ ଆମିର ଖାନ ପ୍ରଥମ ଥର ପାଇଁ ନିଜର ଗର୍ଲଫ୍ରେଣ୍ଡ ଗୌରୀଙ୍କୁ ସମସ୍ତ ପରିଚୟ କରାଇଥିଲେ। ଉଭୟ ପରସ୍ପରକୁ ଭଲ ପାଉଥିବା ମଧ୍ୟ ଜଣାଇଥିଲେ। ଆମିର ଖାନଙ୍କ ପ୍ରଯୋଜନା ସଂସ୍ଥାରେ ଗୌରୀ କାମ କରନ୍ତି। ଏହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ଗୌରୀ ବେଙ୍ଗାଲୁରୁର ମୂଳ ବାସିନ୍ଦା ଓ ପ୍ରାୟତଃ ସେଠାରେ ରୁହନ୍ତି। ବେଙ୍ଗାଲୁରୁର ସେଲୁନ୍ କରିଥିବା ରୀତା ସ୍ପ୍ରାଟଙ୍କ ଝିଅ ହେଉଛନ୍ତି ଗୌରୀ। ବ୍ଲୁ ମାଉଣ୍ଟେନରେ ପାଠ ପଢ଼ୁଥିବା ଗୌରୀ 2004ରେ ଲଣ୍ଡନର କଳା ବିଶ୍ୱବିଦ୍ୟାଳୟରେ ଫ୍ୟାସନ୍, ଏଫ୍ଡିଏ ଷ୍ଟାଇଲିଂ ଓ ଫଟୋଗ୍ରାଫି ଡିଗ୍ରୀ ହାସଲ କରିଛନ୍ତି। ମୁମ୍ବାଇରେ ସେ ଏବେ ବ୍ଲିବ୍ଲଣ୍ଡ ସେଲୁନ୍ ଚଳାଉଛନ୍ତି। ଆମିର ଖାନ ପ୍ରଥମେ 1986ରେ ଅତ୍ୟନ୍ତ ଗୁପ୍ତ ଭାବେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଆମିର ଓ ରୀନାଙ୍କର ପୁଅ ହେଉଛନ୍ତି ଜୁନେଦ ଏବଂ ଝିଅ ହେଉଛନ୍ତି ଇରା। ଜୁନେଦ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିବା ବେଳେ ଇରା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ବାଣ୍ଟନ୍ତି। ରୀନାଙ୍କ ସହ 16 ବର୍ଷ ବିବାହ ସମ୍ପର୍କ ରହିବା ପରେ 2002ରେ ଆମିର ତାଙ୍କୁ ଛାଡ଼ପତ୍ର ଦେଇଥିଲେ। 2005ରେ ସେ କିରଣ ରାଓଙ୍କୁ ବିବାହ କରିଥିଲେ। 2001 ଲାଗାନ ଫିଲ୍ମର ସୁଟିଂ ବେଳେ କିରଣଙ୍କ ସହ ଆମିରଙ୍କ ଦେଖା ହୋଇଥିଲା। ଏହି ଫିଲ୍ମରେ ସହାୟକ ନିର୍ଦ୍ଦେଶକ ଥିଲେ କିରଣ। 2021ରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ତେବେ ଉଭୟ ଏହା ପୂର୍ବରୁ ସରୋଗେସି ଜରିଆରେ ଆଜାଦ ନାମକ ପୁତ୍ର ସନ୍ତାନର ଜନକ ହୋଇଥିଲେ। ଏବେ ଗୌରୀ ତାଙ୍କର ତୃତୀୟ ପତ୍ନୀ ହୋଇଛନ୍ତି। ଗୌରୀ ମଧ୍ୟରୁ ପୂର୍ବରୁ ବିବାହିତ ଥିଲେ ଓ ତାଙ୍କର 7 ବର୍ଷର ପୁଅ ଅଛନ୍ତି। ହେଲେ ଆମିରଙ୍କ ପ୍ରେମରେ ପଡ଼ି ସେ ତାଙ୍କୁ ବିବାହ କରିଛନ୍ତି।